नमस्कार डिबेट को स्वागत मु स्मृति लग्ना बाजिला बहु प्रतीक्षित त्रिस्तरीय पंचायत निर्वाचन पर बिगुल तारीख मध्य घोषणा होई फेब्रुआरी 16 तारीख रही प्रथम भोट पड़ फेब्रुआरी 16 तापर फेब्रुआरी 18 तापर 20 22 एवं 24 एई भाव में पांचटी पर्यायर निज नेता बाछबे भोटर एने आज सांबादिक सम्मेलन में घोषणा करते राज्य निर्वाचन कमिशनर आदित्य प्रसाद पाढ़ी यापर आज राज्य में आदर्श आचरण विधि लागू हो जाए तेज सबुठ गुरुत्वपूर्ण कथा जितेबले राज्य में कोरोना संक्रमितों संख्या बढ़ी एवं देश में स्थित संगीन रही गोटे बहुत बड़ चैलेंज किमती पंचायत निर्वाचन कर शांति श्रृंखलार सहित तेरे गाइडलाइन जारी करोर टू डोर कैंपेन कथा जी कहे पांच जन ही डोर टू डोर कैंपेन अनुमति रोचे जदि सर्वाधिक पांच जन को लेकिन डोर टू डोर प्रचार करने को चाहिए प्रार्थी मैंने करें ता सहित प्रार्थी कटकणा को नजर रखी रोड शो साइकिल यात्रा बाइक रैली और सभा को संपूर्ण भाव में बारण कर समावेश को निषिद्ध कर दि जाएगी डिजिटल वर्चुअल मीडिया रे प्रचार करने कहु कथार जदि उल्लंघन करुछंती प्रार्थी बा दल तेबे दंडित हेबे निश्चय उभय डोज कोविड टीका नहीं तथा आरटीपीसीआर रिपोर्ट व्यक्त करथिबा व्यक्ति ही भोट गणति केन्द्र को प्रवेश करिपार अनुमति अच्छी तेबे बहु प्रतीक्षार अंत बोली कहीपर त्रिस्तरीय पंचायत निर्वाचन पर बिगुल बाजी बाबद अधिक सूचना पाई आम रिपोर्टर सीधासख दिव्यज्योति महांती आम सहित तो जोड़ी होती दिव्यज्योति देखु जितेबले निर्वाचन करिबार आवश्यकता थिला बा जितेबले बारंबार कहा जाउथिला जे निर्वाचन रे विलंब काहेकि सेतेबले सरकार भ्रुखेप करूनथिले कथा जाय कोर्ट पर्यंत पहुंचला ये सबुठ गुरुत्वपूर्ण दिग जितेबले विरोधी सर्वदलीय बैठक में बारंबार कहउछंती जे आउ किछि दिन घुंचा जाउ कारण वर्तमान विपद टळिनी कोरोना 5000 मुहा होइछि संक्रमितों संख्या राज्य रे सेतेबले जिद रे निर्वाचन करबा ए कथा को हम केमती देखिबा देखो स्मृति लग्न आप जो कथा कहते आपण मन में जो प्रश्न उठू 4.5 कोटी ओडिया मन में प्रश्न उठू राज्य में संक्रमण लगातार भाव में द्रुतगति में आगक बढ़ुची आज संक्रमण 7000 छुई तो यह परिस्थिति निर्वाचन कौन निहाती जरूरी एक समस्त मन में प्रश्न उठू गत काली जिते सर्वदलीय बैठक डकाइला से समय विरोधी दलर समस्त सदस्य मैंने कांग्रेस हूँ बीजेपी हूँ कि अन्य समस्त जो मैंने विरोधी दल रही डिमांड करते जेहेतु वर्तमान संक्रमण बढ़ी बढ़ी चलती कहुच्चे फेब्रुवरी मस पिक नब तो से दृष्टिकोण अंततः तीन मस निर्वाचन को स्थगित रखा संक्रमण स्थिति टी सुधुरी गले पुणी निर्वाचन करा किंतु जो भाई भाव में गत कालीठ प्रिपेरेसन रही निर्वाचन कमिशन प्रथम बैठक डाकवा डीजी ठूँ आरंभ कर प्रशासनिक अधिकारी बैठक नेवा यापर राज्यपाल को भेटा एसबू पर आज निर्वाचन कमिशन स्पष्ट करते पचरा जाता कहीं वर्तमान परिप्रेक्षी निर्वाचन जोबले कि सर्वदलीय बैठक में विरोधी दाबी करते स्थगित रखा निर्वाचन को सही समय रे जहाँ निर्वाचन कमिशन कहते जे यहा हूँ सांविधानिक विधि व्यवस्था बाध्यबाधकता जेहेतु सांविधानिक विधि व्यवस्था मार्च 10 तारीख सुधा पंचायत निर्वाचन कार्यकाल शेष हो जा 2017-2022 मध्य जो 5 वर्षिया पंचायत रही कार्यकाल शेष होतीपाई सांविधानिक विधि व्यवस्था जो बाध्यबाधकता से निर्वाचन कराऊ सीधासखते राज्य निर्वाचन कमिशन आप देखु ये पंचायत निर्वाचन निश्चित भाव में राज्य राजनीति गोटे बड़ टर्निंग पॉइंट बा सेमीफाइनाल मैच बोली आम कहीपर देखूँ आप 2017 मसीह जो भाई भाव में पंचायत निर्वाचन होता से उभय बीजेपी कांग्रेस और बीजेडी जो भाई भाव प्रदर्शन करते तार प्रभाव 2019 साधारण निर्वाचन में पड़ता जदि आम विशेषकर बीजेपी प्रदर्शन कथा कह बीजेपी बेस भल प्रदर्शन करता कहला तृणमूल स्तर में बीजेपी जो संगठन सुदृढ़ हो तार प्रभाव 2019 देखा मिलला और लगातार भाव में 2017 मसीह पर मुख्य विरोधी दल हिसाब से 2 नंबर स्थान को आसीला बीजेपी कांग्रेस 3 नंबर स्थान को खसला निहाति भाव में जो पंचायत निर्वाचन 2022 मसीह हो सेमिफाइनाल मैच हे 2024 साधारण निर्वाचन पूर्व एवं ही जना पड़ जीव 2024 साधारण निर्वाचन आपको सेमीफाइनाल मैच एवं बहुत कारण यह भी कहला जो गत निर्वाचन में बीजेपी भल प्रदर्शन कर सरकारी दल प्रदर्शन बहुत खराब थी आशानुरूपक करपाई कौटना कौटे भयर निर्वाचन को पछघुंचा देता जिते विरोधी निजे कहले वर्तमान जीवन प्रति साधारण जनता विपद रही आम देखीचु कि अजित मंगराज देहांत होता कोरोन से क्षेत्र में
ଯେତେବେଳେ ଓମିକ୍ରନ୍ ଏତେ ଭୟଙ୍କର ରୂପ ନେଉଛି, ଜିଦ୍ରେ ନିର୍ବାଚନ କରିବା ବର୍ତ୍ତମାନର ଉଦ୍ଦେଶ୍ୟ କ'ଣ ଥାଇପାରେ ସରକାରଙ୍କର? ଯଦି ଏହି ପରିପ୍ରେକ୍ଷୀରେ ଏହି କିଛି ଦିନ ଭିତରେ ସେ ନିର୍ବାଚନ କରୁଛନ୍ତି, କ'ଣ ଫାଇଦା ତାଙ୍କୁ ମିଳିବ ଯାହା ତାଙ୍କ ମୁଣ୍ଡରେ ଅଛି? ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ନିର୍ବାଚନ ପାଇଁ ରାଜ୍ୟ ସରକାର ସବୁଗୁଡ଼ିଏ ବିଧି ବ୍ୟବସ୍ଥା ବା ଯାହା ଯାହା କରିବାର ଥିଲା ସେସବୁ କରିଦେଇଛନ୍ତି। ଯଦି ବିରୋଧୀଙ୍କ ଅଭିଯୋଗକୁ ଆପଣ ଦେଖିବେ, ବିରୋଧୀ କହୁଛନ୍ତି ଯେ ରାଜ୍ୟ ସରକାର ପୁଳା ପୁଳା ଟଙ୍କା ବାଟି ଦେଇଛନ୍ତି, ବିଭିନ୍ନ ବର୍ଗଙ୍କୁ ବିଭିନ୍ନ ସହାୟତା ରାଶି ଦେଇସାରିଛନ୍ତି। ଆପଣ ଦେଖନ୍ତୁ, ପକ୍କା ଘର ଯେଉଁମାନଙ୍କର ଭାଙ୍ଗି ଯାଇଛି ସେମାନଙ୍କୁ ବିଜୁ ଯେଉଁ କୁଡ଼ିଆ ଘର ଯେଉଁ ମରାମତି ସହାୟତା ନାଁରେ 3,000 ଟଙ୍କା ଦିଆଗଲା, ଯେଉଁମାନଙ୍କ ପାଖରେ ପକ୍କା ଘର ନାହିଁ ସେମାନଙ୍କୁ 5,000 ଟଙ୍କା ଦିଆଗଲା, କୋଭିଡ଼ ସହାୟତା ରାଶି ଘୋଷଣା ନାଁରେ 1,000 ଟଙ୍କା ଲେଖା ଦିଆଗଲା, ଅଙ୍ଗନବାଡ଼ି କର୍ମୀଙ୍କୁ ସହାୟତା ଦିଆଗଲା, ଆଶାକର୍ମୀଙ୍କୁ ସହାୟତା ଦିଆଗଲା, ଏବଂ ଯେଉଁମାନେ ହକର ରହିଛନ୍ତି, ସାମ୍ବାଦିକ ହକର ରହିଛନ୍ତି ସେମାନଙ୍କୁ ଦିଆଗଲା, ଉଠା ଦୋକାନୀକୁ ଦିଆଗଲା। ଏହିଭଳି ଭାବରେ ପ୍ରତି ବର୍ଗର ଲୋକମାନଙ୍କୁ କିଛି କିଛି ଟଙ୍କା ବାଣ୍ଟି ଦେଇଛନ୍ତି। ଅର୍ଥାତ୍ ଏହି ସମୟରେ ଯଦି ନିର୍ବାଚନ ସ୍ଥଗିତ ହୋଇଯାଉଛି, ଲୋକେ ଯେଉଁ ଟଙ୍କା ବଣ୍ଟା ଯାଇଛି ତାକୁ ଭୁଲିଯିବେ। ତ ସେ ଦୃଷ୍ଟିକୋଣରୁ ସରକାର କେଉଁ ନା କେଉଁ ଚାହୁଁଛନ୍ତି ନିର୍ବାଚନ ସ୍ଥଗିତ ନ ହେଉ, ଯେକୌଣସି ପରିସ୍ଥିତିରେ ହେଉ ପଛେ ନିର୍ବାଚନ ହୋଇଯାଉ। ନିର୍ବାଚନ ହୋଇଗଲେ ସରକାର ଯେଉଁ ଟଙ୍କା ଦେଇଛନ୍ତି ତାହା ଠିକ୍ ବାଟରେ ଲାଗିଯିବ ଏବଂ ସରକାରଙ୍କ ପକେଟକୁ ବା ଶାସକଙ୍କ ପକେଟକୁ ଭୋଟ୍ ଆସିଯିବ। ଏକଥା ବିରୋଧୀ ଅଭିଯୋଗ କରୁଛନ୍ତି, ବିରୋଧୀ ଅଭିଯୋଗ ଆଣୁଛନ୍ତି ଏବଂ ଇଏ ସରକାରଙ୍କର ଏକ ଚକ୍ରାନ୍ତ ବୋଲି ସାଂଘାତିକ ଅଭିଯୋଗ ଆଣୁଛନ୍ତି ବିରୋଧୀ। ଏ ବାବଦରେ ଅଧିକ ଆଲୋଚନା ପାଇଁ ଶାନ୍ତନୁ ସାହୁଙ୍କ ପାଖକୁ ଯିବା ପାଇଁ ଚାହିଁବି। କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ସାହୁ, କେମିତି ଦେଖନ୍ତି ଆପଣ ଯେତେବେଳେ ବିରୋଧୀ ଦାବି କରୁଥିଲେ ନିର୍ବାଚନ ହେଉ ନିର୍ବାଚନ ହେଉନଥିଲା, ବର୍ତ୍ତମାନ ବିରୋଧୀ କହୁଛନ୍ତି ନିର୍ବାଚନ ସ୍ଥଗିତ ରହୁ, ଜନଜୀବନ ବିପଦରେ, କିନ୍ତୁ ନିର୍ବାଚନ ହେଉଛି। ଯୋଉ ଜନମତ ପ୍ରଭାବିତ କରିବା ପାଇଁ କିଛିଟା ଟଙ୍କା ବଣ୍ଟା ଯାଇଛି ବିଭିନ୍ନ ଆଳରେ, କାଳେ ସେ ଟଙ୍କା କିଛି ଦିନ ପରେ ଲୋକ ଭୁଲିଯିବେ, ଭୋଟ ପକେଟକୁ ଆସିବ କି ନାହିଁ, ଏ ଦ୍ୱନ୍ଦ୍ୱରେ ବର୍ତ୍ତମାନ ବାଧ୍ୟବାଧକତାରେ ନିର୍ବାଚନ କରୁଛନ୍ତି ସରକାରୀ ଦଳ, ଏ ଅଭିଯୋଗକୁ ଆପଣ କେମିତି ଦେଖନ୍ତି? ଏ ତ ନିଶ୍ଚିତ ଭାବରେ ଏକମତ ମୁଁ କହିବି ଯେ ବର୍ତ୍ତମାନ ଆମ ଦଳ ସମେତ ଜାତୀୟ କଂଗ୍ରେସ ଦଳ ସମେତ ସମସ୍ତ ବିରୋଧୀ ଦଳ, ଭାରତୀୟ ଜନତା ପାର୍ଟିକୁ ଆରମ୍ଭ କରି ସବୁ ଦଳ, ବିଜୁ ଜନତା ଦଳକୁ ଛାଡ଼ିଲେ ସମସ୍ତେ, କାଲି ଆମେ ନିର୍ବାଚନ କମିଶନରକୁ କହିଲୁ ଯେ ବର୍ତ୍ତମାନ ସ୍ଥଗିତ କରାଯାଉ ନିର୍ବାଚନ, ଏବଂ ପ୍ରଥମେ ଜୀବନ ପରେ ନିର୍ବାଚନ। ଇଏ ନିର୍ବାଚନ କମିଶନ ସବୁ ରାଜନୈତିକ ଦଳକୁ ଡାକିକି ଗୋଟେ ଫାର୍ସ କଲା ଭଳିଆ ଲାଗିଲା, କାହିଁକି ନା ସେ ସବୁ ଦଳର ମତକୁ ସମ୍ମାନ ଦେଲେ ନାହିଁ। ଆମେ ନିର୍ବାଚନ ଚାହୁଁ, ଆମେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛୁ, କିନ୍ତୁ ସରକାରଙ୍କର ଏଠି ଓବିସି ପଛୁଆ ବର୍ଗଙ୍କ ପାଇଁ 54%, ଆଉ ଏସ୍ଟିଙ୍କ ପାଇଁ 22%, ଏ 76% ଲୋକଙ୍କୁ ଅସନ୍ତୁଷ୍ଟ କରି ନିର୍ବାଚନ ବୈତରଣୀ ପାର ହେବା ପାଇଁ ସରକାରୀ ସ୍ତରରେ ସେ ଯାହା ପ୍ରସ୍ତୁତ ହେଇଥିଲେ ତାହାକୁ ନିର୍ବାଚନ କମିଶନ ଏକ ଦଳୀୟ ଭିତରେ ମୋହର ମାରିଲା ଭଳି ଲାଗିଲା। ଇଏ ସ୍ୱଚ୍ଛ ନିର୍ବାଚନ କମିଶନ ଗୋଟେ ଆମେ ଆଶା ଯାହା ରଖିଥିଲୁ, ଇଏ କୋଉଠି ନା କୋଉଠି ଜଣାପଡୁଛି ଯେ ଇଏ ଗୋଟେ ଶାସକ ଦଳ ଦ୍ୱାରା ପ୍ରଭାବିତ, ବା ଇଏ ସରକାରୀ ଦଳ ହିସାବରେ ନିର୍ବାଚନ କମିଶନ ତାଙ୍କର କାର୍ଯ୍ୟଟି କଲା ଭଳି ମନେ ହେଉଛି। ଯୋ ସର୍ବଦଳୀୟ ବୈଠକ କଥା ଆପଣ କହୁଛନ୍ତି, କହୁଛନ୍ତି ଯେ ବିରୋଧୀଙ୍କର କଥାର କିଛି ଓଜନ ରହିଲା ନାହିଁ, କିନ୍ତୁ ସର୍ବଦଳୀୟ ବୈଠକ ଖାଲି ନାଁକୁ ଡକାଯାଇଥିଲା, ସେଠି ଆପଣଙ୍କ କଥାର କିଛି ମୂଲ୍ୟ ରହିଲା ନାହିଁ, କେବଳ ଶାସକ ଦଳ କଥାରେ ହିଁ ମୋହର ବାଜିଲା, ଇଏ ଆପଣଙ୍କ ଅଭିଯୋଗ? ନିଶ୍ଚିତ ଭାବରେ, କାହିଁକି ନା ଏଠି ଯୋଉ ଆମକୁ ଡକାଗଲା ବିରୋଧୀ ଦଳ ହିସାବରେ, ଆମକୁ ଯୋଉ ଡକାଗଲା, ଆମେ ଯାହା ମତ ରଖିଲୁ, ଆମେ ଦଳ ସମ୍ପୂର୍ଣ୍ଣ ଭାବେ ନିର୍ବାଚନକୁ ପ୍ରସ୍ତୁତ, କିନ୍ତୁ ଓବିସିଙ୍କୁ ପଛୁଆ ବର୍ଗ ଏସ୍ସିଙ୍କୁ ଠିକ୍ରେ ସଂରକ୍ଷଣ ଦିଆଗଲା ନାହିଁ, ଦ୍ୱିତୀୟ କଥା ଏସ୍ ଟି ମାନଙ୍କର ଠିକ୍ରେ ସଂରକ୍ଷଣ ଦିଆଗଲା ନାହିଁ, ଏବଂ ନିର୍ବାଚନ ଆସିଲା ପୂର୍ବରୁ ଯେମିତି 5,000, 3,000, 1,000 ଯାହା ଟଙ୍କା ବଣ୍ଟା ହେଇକି କେମିତି ଭୋଟକୁ ନେଇଯିବା, ଏବଂ ଏ କରୋନା ସମୟରେ କେମିତି କେହି ଆ ପ୍ରଚାରକୁ ଯିବେନି, ତାଙ୍କ ଦୋଷ ଦୁର୍ବଳ ସଭା ସମିତିରେ କହିପାରିବେନି, ଇଏ ଗୋଟେ କଟକଣା ଭିତରେ କେମିତି ନିର୍ବାଚନ ଉପରେ ଶାସକ ଦଳକୁ ସୋହିଲା ଭଳିଆ ନିର୍ବାଚନ କମିଶନ ନିର୍ବାଚନଟି କରାଇଲା ଭଳିଆ ମନେ ହେଉଛି। ଓକେ, ଠାକୁର ରଞ୍ଜିତ ଦାସ ବିଜେପି ମୁଖପାତ୍ର ଯୋଡ଼ି ହୋଇଛନ୍ତି ଆମ ସହିତ। ଶ୍ରୀଯୁକ୍ତ ରଞ୍ଜିତ ଦାସ, ସ୍ୱାଗତ କରୁଛି ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କେମିତି ଦେଖୁଛନ୍ତି ଆପଣ ଯେତେବେଳେ ବିରୋଧୀ ଚାହୁଁଛନ୍ତି ଯାହା କହିବା ପାଇଁ ତାଙ୍କ କଥାର ଓଜନ ରହୁନାହିଁ, ବିରୋଧୀ କହୁଛନ୍ତି ନିର୍ବାଚନ ବର୍ତ୍ତମାନ ହେବା କଥା ନୁହଁ ନିର୍ବାଚନ ହେଉଛି, ଏବଂ ସରକାର ଯେନ ତେନ ପ୍ରକାରେଣ ଯଥାଶୀଘ୍ର ନିର୍ବାଚନ ସାରିବା ପାଇଁ ଚାହୁଁଛନ୍ତି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି? ହଁ, ନିଶ୍ଚିନ୍ତ ଭାବେ ଏଇଟା ଗୋଟେ ସର୍ବସାଧାରଣରେ ଚର୍ଚ୍ଚା ହେଉଛି ଯେ ରାଜ୍ୟ ନିର୍ବାଚନ ଆୟୋଗ ହାତ ବାରିସି ସାଜୁଛି ରାଜ୍ୟ ସରକାରଙ୍କର, କାହିଁକି ନା ଯେଉଁ ରାଜ୍ୟ ସରକାର ପ୍ରଥମତଃ ରିଜର୍ଭେସନ୍ ଆଳରେ ଦେଖିଲେ କୋର୍ଟକୁ ମାଧ୍ୟମରେ ତାଙ୍କୁ ଅଟକା ହେଲା, କୋର୍ଟରେ ପୁଣି ସରକାର ପୁଣି ଚେଞ୍ଜ କଲେ ଏବଂ ମତ ପୁନର୍ବାର ରଖେଇଲେ, ଏବଂ କୋର୍ଟରେ ଯେଉଁ ମତ ରଖିଥିଲେ ଯେ 27 ତାରିଖରେ ଘୋଷଣା ହେବ, 3 ତାରିଖ ଦିନ ଆପଣଙ୍କର ଅବଜେକ୍ସନ୍ ଶୁଣିବେ, ଏବଂ 5 ତାରିଖ ଦିନ ଡକରା ହେବ, ଅବଜେକ୍ସନ୍ ଗ୍ରହଣ କରିବେ 3 ତାରିଖ ଦିନ, 5 ତାରିଖ ଦିନ ଅବଜେକ୍ସନ୍ ଶୁଣିବେ, ଏବଂ ପୁଣି ଗୋଟେ 5 ଦିନ ଦିଆଯିବ, ଏବଂ 10 ତାରିଖ ଦିନ ଇଏ ସବୁ ହେବ, ଘୋଷଣା ହେବ। ଏସବୁ ପ୍ରକ୍ରିୟା ଭିତରେ କେଉଁଠି ନା କେଉଁଠି କଲେକ୍ଟର ମାନେ
ମଧ୍ୟ ଘୋଷଣା ଟାଇମ୍ ମାନିଲେନି। 3 ତାରିଖ ଦିନ ଡାକିଲେ 5 ତାରିଖ ପାଇଁ ଟାଇମ୍ ଦେଇଦେଲେ, 5 ତାରିଖ ଦିନ କଲେକ୍ଟର ମାନେ ରହିଲେନି ଏବଂ କେଉଁଠି ନା କେଉଁଠି 5 ତାରିଖ ଦିନ ଘୋଷଣା ବି କରିଦେଲେ ଫାଇନାଲ ଡ୍ରାଫ୍ଟ ଲିଷ୍ଟ। ଗୋଟେ ଗୋଟେ ଡ୍ରାଫ୍ଟ ଲିଷ୍ଟରେ ଦେଖେଇଲେ ଗୋଟେ ପ୍ରକାର, ଦେଖେଇଲେ ଗୋଟେ ପ୍ରକାର, କିନ୍ତୁ ଶେଷରେ କଲେ ଆଉ ଗୋଟେ ପ୍ରକାର। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଜେପି ଗତଥର ଭଲ ପ୍ରଦର୍ଶନ କରିଥିଲା, ମୁଖ୍ୟ ବିରୋଧୀ ଦଳକୁ ଆସିଥିଲା ଏବଂ ଏଥର ମୁଦା ବହୁତ ଅଧିକ ଅଛି। ଆପଣ ମମିତା ପ୍ରସଙ୍ଗ କୁହନ୍ତୁ, ଆପଣ ମହଙ୍ଗା ଡବଲ ମର୍ଡର କଥା କୁହନ୍ତୁ, କୋଉଠି ନା କୋଉଠି ସରକାର ପ୍ରଭାବିତ ହେବାର ଯେଉଁ ଭୟ ରହୁଛି, ସେଇଥିପାଇଁ ଏଭଳି ଆଳରେ ନିର୍ବାଚନ ଯଥାଶୀଘ୍ର କରିବା ପାଇଁ ବା ସାରିବା ପାଇଁ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ଡିବେଟ୍ରେ ଯୋଗ ଦେଇଥିବା ପାଇଁ। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି, ଆମେ ନଜର ପକାଇବା, କିନ୍ତୁ ପ୍ରଥମେ ଡିବେଟ୍କୁ ଏଇଠି ରଖିବା।